ଜରୁରୀ ସମୟରେ ରକ୍ତଦାନ କରି ଜଣେ ନାବାଳକଙ୍କ ଜୀବନ ବଞ୍ଚାଇ ମାନବାଧିକାରର ପରିଚୟ ଦେଇଛନ୍ତି ଝରିଗାଁର ବରିଷ୍ଠ ଶିକ୍ଷକ ଶ୍ରୀ ମୁରଲୀଧର ନାୟକ। ଝରିଗାଁ ବ୍ଲକ ଭାଲୁକୁନାଡ଼ି ଗ୍ରାମ ଦଳ ପଟେଲଙ୍କ ପୁଅ ସୁତାଂଶୁ ପଟେଲ ଜନ୍ମ ହେବାର 6 ମାସ ପରଠାରୁ ରକ୍ତହୀନତାର ଶିକାର ହୋଇଛନ୍ତି। ତେଣୁ ପରିବାର ଲୋକେ ସୀତାଂଶୁକୁ ନିୟମିତ ବି ପଜିଟିଭ ରକ୍ତ ଦେଇ ଆସୁଛନ୍ତି। ବେଳେବେଳେ ନବରଙ୍ଗପୁରରେ ରକ୍ତ ଭଣ୍ଡାରରେ ରକ୍ତ ଅଭାବ ସମସ୍ୟା ଦେଖାଦେଇଥାଏ। ଗତ 22 ତାରିଖରେ ସୀତାଂଶୁକୁ ରକ୍ତର ଆବଶ୍ୟକ ପଡ଼ିଥିବାରୁ ପରିବାର ଲୋକେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। କିନ୍ତୁ ସେଠାରେ ବି ପଜିଟିଭ ରକ୍ତ ନ ମିଳିବାରୁ ଦଳ ପଟେଲ ବହୁତ ଚେଷ୍ଟା କରିଥିଲେ, ରକ୍ତ ଯୋଗାଡ଼ ହୋଇପାରିନଥିଲା। ଶେଷରେ ଶିକ୍ଷକ ଶ୍ରୀ ମୁରଲୀଧର ନାୟକକୁ ଯୋଗାଯୋଗ କରିବାରୁ ସେ ସ୍ୱତଃପ୍ରବୃତ୍ତ ଭାବରେ ନବରଙ୍ଗପୁର ଯାଇ ରକ୍ତଦାନ କରିଥିଲେ। ଜରୁରୀ ସମୟରେ ରକ୍ତଦାନ କରି ସୀତାଂଶୁକୁ ଜୀବନ ବଞ୍ଚାଇବାରୁ ପରିବାର ଲୋକେ ଶ୍ରୀ ମୁରଲୀ ନାୟକଙ୍କୁ ସାଧୁବାଦ ଜଣାଇଥିଲେ। ଜଣଙ୍କ ଜୀବନ ବଞ୍ଚାଇବା ପାଇଁ ସେ ରକ୍ତ ଦେଇଥିବାରୁ ଏହି ଦିନଟିକୁ ସେ କେବେ ଭୁଲିବେ ନାହିଁ ବୋଲି ମଧ୍ୟ କହିଥିଲେ। ସୀତାଂଶୁକୁ ରକ୍ତର ଆବଶ୍ୟକତା ପଡ଼ିଥିବାରୁ ଜିଲ୍ଲା ପ୍ରଶାସନ ତରଫରୁ ରକ୍ତ ଭଣ୍ଡାର ରକ୍ତ ଯୋଗାଇ ଦେବାକୁ ମଧ୍ୟ ସେ ଅନୁରୋଧ କରିଛନ୍ତି। ଏଭଳି ମହତ୍ କାର୍ଯ୍ୟ ପାଇଁ ଶ୍ରୀ ନାୟକ ସାର୍ଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା।